ଆପଣଙ୍କର ବିନୋଦ କୁମାର କଂସେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ ଯାର ନାଁ ହଉଛି ଏକ କପ୍ ଅଫ୍ ଟି ବିନୋଦ କୁମାର କଂସେ। ଆପଣମାନେ ଜାଣିଛନ୍ ଯେ ବିଭିନ୍ନ ସମୟରେ ଆମେ ବିଭିନ୍ନ ଆମର ଅତିଥି ବିଭିନ୍ନ ନାଁ କରା ବ୍ୟକ୍ତି ବିଶେଷକୁ ଆମେ ଆପଣମାନଙ୍କର ଆଗେ ଭେଟି ଦେଇଛୁ। ଆଜି ହେନ୍ତା ଆମର ପାଖେ ଅଛନ୍ ଗୋଟେ ସୁନାମଧନ୍ୟ ବହୁତ ଚର୍ଚ୍ଚିତ ଏବଂ ଅନେକ ସମୟରେ ତାଙ୍କ ନାଁ ଚର୍ଚ୍ଚିତରେ ରହି ଆସିଛେ, ଯିଏ ହଉଛନ୍ ସେ ଅନେକ ଗୁଡ଼େ କଳାର ଅଧିକାରୀ, ସେ ମଡେଲିଂ କହୁନ୍, ସେ ନାଚ କହୁନ୍, ସେ ଫିଲ୍ମର କଥା କହୁନ୍, ଅଭିନୟର କଥା କହୁନ୍, ନିର୍ଦ୍ଦେଶନାର କଥା କହୁନ୍, ଅନେକ କଳାର ଅଧିକାରୀ ଯିଏକି ଆଜି ଆମର ମହଲରେ ଉପସ୍ଥିତ ଅଛନ୍, ସେ ଆର୍ କେହି ନେଇ ସେ ପ୍ରଦ୍ୟୁମ୍ନ କୁମାର ମହାନ୍ତି ଓର ଲକି, ତାଙ୍କୁ ଆମେ ସ୍ୱାଗତ କରୁ। ନମସ୍କାର, ଯେନ୍ତାକି ଆମେ ସମସ୍ତେ ଜାଣିଛୁ ଆପଣଙ୍କର ବାବଦରେ, ଆପଣ ସବୁବେଳେ ଆମର ୟୁଥ ମାନଙ୍କର ଗୋଟେ ଆଇକନ୍ ହେ, ସେନ୍ସେସନ୍ ହେ, ସମସ୍ତେ ଜାଣିଛନ୍। ତ ଆପଣ ଯେନ୍ ଆଜି ଯେନ୍ ଏଚିଭମେଣ୍ଟ ପାଇଛନ୍, ଯେନ୍ ଲାଇନ୍ରେ କାମ କରୁଛନ୍, ସେ ତାର ବିଷୟରେ ନିହାତି ଭାବେ ଆମର ଦର୍ଶକମାନେ ଜାଣିବା ଲାଗି ଚାହୁଁଛନ୍ ଯେ ଆପଣ ଏଇ ଯେନ୍ କଳାର ଆବିଷ୍କାର କଲେ ବା ଏ କଳା ଲାଇନ୍ ଯେତେ ଏଚିଭମେଣ୍ଟ କରୁଛନ୍, ତାର ଶୁଭାରମ୍ଭଟା କେତେ? ବହୁତ ବହୁତ ଧନ୍ୟବାଦ ବିନୋଦ ବାବୁ। ପହିଲା ସବକେ ନମସ୍କାର କର୍ମି, ଆଉ ସବକେ ସମ୍ବଲପୁରୀ ଦିନର ଆପଣଙ୍କୁ ବି ଶୁଭେଚ୍ଛା, ବହୁତ ବହୁତ ଶୁଭେଚ୍ଛା। ଆଉ ଆଜି ମୋତେ ଏଇ ଷ୍ଟେଜ୍ରେ ଏଇ ଶୋରେ ଚାନ୍ସ ଦେଇଥିବା ଲାଗି ବହୁତ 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 ଧନ୍ୟବାଦ ହୃଦୟରୁ। ଯେନ୍ତାକି ଆପଣ ମୋତେ ପଚାରିଲେ କି କଳା ଲାଇନ୍କେ ଆସିବାର ଲାଗି, ଆଉ ଯାହା ଯାହା ବି ମୁଁ ଆତ୍ମ ବି କରିଆସିଛେ, ମୋର ଏଚିଭମେଣ୍ଟ ଯାହା ବି ମୁଁ ପାଇଛେ, ସବୁଥିରେ ଲାଗି କଳା ଲାଇନ୍ ମୋର ମା ବାପାକେ ଧନ୍ୟବାଦ ଦେମି ଯେ ସେମାନେ ମୋତେ ଏତେ ଏନକରେଜ ନାଇଁ କରିଥିଲେ ବୋଲେ ଆଜି ମୁଁ ଲାଇନ୍ରେ ଆଜି ଜାଗାରେ ନାଇଁ ଥିତି, ଆପଣମାନଙ୍କ ସ୍ନେହ ନାଇଁ ପାଉଥିତି, ସପୋର୍ଟ ଅଡିଏନ୍ସ ମାନଙ୍କ ସ୍ନେହ ନାଇଁ ପାଉଥିତି। ତ ଆକ୍ଚୁଲି ମୋର ଜର୍ଣ୍ଣିଟା ଷ୍ଟାର୍ଟ ହେଲା ଡାନ୍ସରୁ, ଯେଉଁଟାକି ଆମେ ଆପଣ ଜାଣିଛନ୍, ଆପଣ ବି ମୋର ସହଭାଗୀ ରହିଛନ୍, ବହୁତ ଷ୍ଟେଜ୍ ଆମେ ସେୟାର କରିଛୁ ଏକା ସାଙ୍ଗେ, ବହୁତଟେ ଆୱାର୍ଡ଼, ବହୁତଟେ ପ୍ରାଇଜ୍ ଜିତିକି ଆମେ ଆଇଛୁ, ଗୋଟେ ଟାଇମ୍ ଥିଲା। ଆଉ ଆପଣ ବି ମୋର ସାଙ୍ଗେ ସଦାବେଳେ ରହି ଆସିଛନ୍ ଷ୍ଟାର୍ଟିଂରୁ। ତ ଷ୍ଟାର୍ଟଟା ହେଲା ମୋର ଜର୍ଣ୍ଣିଟା ଡାନ୍ସରୁ, ଡାନ୍ସଟା ଯେନ୍ଟାକି ମୁଁ 2005 ଷ୍ଟାର୍ଟ କଲି, ଆଉ ତାପରେ ଡାନ୍ସ ସାଙ୍ଗେ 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 ପଢାପଢି ବି ଚାଲିଥିଲା, ବଟ୍ କଳା ପ୍ରତି ମୋର ଏତିକି ଆସକ୍ତ, ଏତିକି ଭଲ ଲାଗବାଟା ଥିଲା ଯେନ୍ଟାକି ମୁଇଁ ପଢା ସାଙ୍ଗେ ବି ସେଟା କଣ୍ଟିନ୍ୟୁ ରଖିଥିଲି। ଡାନ୍ସିଂ ପରେ ପରେ ମଡେଲିଂ ଷ୍ଟାର୍ଟ କଲି 2008 ପଢା ଟାଇମ୍ରେ ଏକା ଷ୍ଟାର୍ଟ କରିଛି ମଡେଲିଂଟା ବି, ଯେନ୍ଟାକି ବହୁତ କମ୍ ଲୋକ ଜାଣିଥିଲି ସେ ଟାଇମ୍ରେ। ତାପରେ ବାହାରି ପଳେଇ ଗଲି ପଢା ବସତ, ସେଥିଲାଗି ମୁଁ ଟିକେ କିଛି ଦିନ ବ୍ରେକ୍ ନେଲି, ବଟ୍ ତାପରେ ବି କଳା ମୋତେ ନାଇଁ ଛାଡ଼ି ପାରିଲେ, ବି କଳାକେ ଛାଡ଼ି ଦେଇ ପାରେ। ନିହାତି ନିହାତି ଯେନ୍ତା କହୁଥିଲେ ଆମେ ଯେନ୍ କଥା କହୁଥିଲେ କି ଆପଣ ଡାନ୍ସରୁ ଏକା ଆରମ୍ଭ କଲେ, ନିହାତି ଭାବେ ଡାନ୍ସ ସେ ଟାଇମ୍ରେ ଗୋଟେ ବଢ଼ିଆ ପ୍ଲାଟଫର୍ମ ଥିଲା। ତ କ୍ୟାରିୟର କଥା କହୁଥିଲେ, ଡାନ୍ସରୁ ଆରମ୍ଭ କଲେ କ୍ୟାରିୟର କଲେ, ତ କ୍ୟାରିୟର କାଣା ଆପଣଙ୍କର ପଢାପଢି? ଠିକ ଅଛି ସାର୍, ମୁଇଁ ନର୍ମାଲ ଗ୍ରାଜୁଏଟ୍ ଆର୍ଟ୍ସ ରାୟଗଡ଼ା କଲେଜରୁ ଏକା, ତା ସାଙ୍ଗେ ମୁଇଁ ଡିପ୍ଲୋମା କରିଛେ ଏରୋସ୍ପେସ୍ ଟ୍ରେନିଂ ଡିପ୍ଲୋମା ଭୁବନେଶ୍ୱର ଫ୍ରାଙ୍କଲିନ୍ ଇନଷ୍ଟିଚ୍ୟୁଟ୍ରୁ, ଯେନ୍ଟାକି ସେନେ ବି ମୁଇଁ ଡିଷ୍ଟିଙ୍କସନ୍ରେ ପାସ୍ ଆଉଟ୍ ହେଇଥିଲି ୱିଥ୍ 92%। ତାପରେ ବାହାରେ ଜବ୍ କରୁଥିଲି, ଏୟାରଲାଇନ୍ରେ ଥିଲି, ଇଣ୍ଡିଗୋରେ, ଜେଟ୍ ଏୟାରୱେଜ୍ରେ ଥିଲି, ଦେନ୍ କତର ଜଏନ୍ କରିବାର ଥିଲା, ବଟ୍ ଡ୍ୟୁ ଟୁ ସମ୍ ଫ୍ୟାମିଲି ପ୍ରୋବ୍ଲେମ୍ ମୋତେ ବଲାଙ୍ଗୀର ବ୍ୟାକ୍ କରିବାକୁ ପଡ଼ିଲା, ଆଉ ଏବେ ମୁଇଁ ବଲାଙ୍ଗୀର ଅଛେ। ଆଉ ବଲାଙ୍ଗୀର ଆସିଲି ତାର ପଛେ ମେ ବି ଭଗବାନଙ୍କ କିଛି ଇଚ୍ଛା ଥିଲା, କାହିଁକି ମା ବାପାର ସେବା କରିବାଟାକୁ ମୋର ପହିଲା କର୍ତ୍ତବ୍ୟ, ତାର ବାହାରେ ଇନକେ ଆସିଲା ପରେ ମୋର କଳା ସାଙ୍ଗେ ଆଉ ନିବିଡ଼ତା ବଢ଼ିଗଲା। ତ ଯେନ୍ ଜିନିଷଟା ମୋର ଗୋଟେ ବ୍ରେକ୍ ହେଇଯାଇଥିଲା, ଯେନ୍ ଜିନିଷଟା ମୋର ଟିକେ ଦୂରେଇ ହେଇଥିଲା, ମୁଁ ଫେର ତା ପାଖେ ପଳେଇ ଆସିଲି, ଆଉ ନିଜର ମାଟିରେ କିଛି କରିବାର ତାର ଗୋଟେ ମଜା ଅଲଗା ଅଛି। ନିହାତି ଭାବେ ମୋତେ ତ ଲାଗୁଛି ଯେ ନିହାତି ଭାବେ କିଛି ଗୋଟେ ହାର୍ଟ କନେକ୍ସନ୍ ଅଛି, ଯେ ନିଜର ମାଟିରେ ନିଜର, ଯେ ଆପଣ ଯେନ୍ତା କହୁଥିଲେ ଭୁବନେଶ୍ୱରରେ ଏୟାର ହଷ୍ଟେସ୍ ଥିଲେ, ଏବେ ଫର୍ ଆମ ସରକାର ଚାକିରି ଯେନ୍ଟାକି ଆପଣ ଛାଡ଼ିକରି ଫେର୍ କମ୍ ବ୍ୟାକ୍ କରିଛେ ମା ମାଟି ସେବା କରିବାର ଲାଗି ଏବଂ ମା ବାପାଙ୍କର ସେବା କରିବାର ଲାଗି, ସେଥିରେ ଆପଣ ନିହାତି ଭାବେ ନିବୃତ ଅଛନ୍। ତାର ସାଙ୍ଗେ ସାଙ୍ଗେ ନିଜର କଳାର ପ୍ରତିଭା ବି ଆମର ବଲାଙ୍ଗୀର ମାଟି ଲାଗି ଗର୍ବ ଗୌରବ ଆଣି ଆଣିପାରିଛନ୍, ସେଟା ଆମକୁ ଦେଖୁଛୁ, ନିହାତି ଭାବେ ଖୁସି ଲାଗୁଛେ। ତାର ସାଙ୍ଗେ ସାଙ୍ଗେ ଦେଖୁ କାହିଁ ନା କାହିଁ ଆମେ ଯେନ୍ତାକି ତାମାନେ ଏତିକି ଜିନିଷ ଭିତରେ ଇ ଜମି ଭିତରେ ନିହାତି ଭାବେ କିଛି ନା କିଛି ଗୋଟେ ଷ୍ଟ୍ରଗଲ୍ ପିରିୟଡ଼ ଥିସି, ଯେନ୍ଟାକି ତାମାନେ ଗୋଟେ କଳାକାର ଲାଗି ଅନେକ ଷ୍ଟ୍ରଗଲ୍ ଥିସି, ଅନେକ ବାଧା ବିଘ୍ନ ଥିସି, ସେ ଭିତରେ ବି ଗତି କରିକି ସେ ଆଗେ ଆସି, ତ ସେଟା କିଛି ଅନୁଭୂତି ଅଛେ କାଁ ଯେନ୍ତାକି ଆପଣ ଏକ୍ସପେରିଏନ୍ସ ଅଛେ? ବିଲକୁଲ ବିଲକୁଲ ରହିଛେ, କାରଣ କି ୱିଥାଉଟ୍ ଏକ୍ସପିରିଏନ୍ସ ମାନେ ଷ୍ଟ୍ରଗଲିଂ କେହି ବି ଆଗେ ବଢ଼େଇ ନେଇପାରେ। ମୋର ସାଙ୍ଗେ ଏନ୍ତା ଗୋଟେ ଟାଇମ୍ ଆସିଥିଲା,
ଯେ ମୁଇଁ ଡାନ୍ସରେ ଯେତେବେଳେ ଥିଲି ଡାନ୍ସିଂ କରୁଥିଲି ସେତେବେଳେ ବି ମୁଁ ଷ୍ଟ୍ରଗଲିଂ କରିଥିଲି ବହୁତ ଜାଗା ପ୍ଲାଟଫର୍ମ ମାନେ ବହୁତ ପ୍ଲାଟଫର୍ମ ଆମେ ଡାନ୍ସ କରୁଛୁ ଡାନ୍ସିଂ ଲାଗି ବହୁତ ଷ୍ଟ୍ରଗଲ୍ କରାହେଇଛି ଯେନ୍ତାକି ମାନେ ବହୁତ ଦୂର ଯିବାକେ ପଡ଼େ ଏବେର ପିଲା ସେତେବେଳେ କମ୍ୟୁନିକେସନ୍ ଏତିକି ଭଲ ହେଲେ ତ ବସ୍ରେ ଯିବାଟା ଠିକ୍ ନା ଯିବାଟା ତେଣୁ ପ୍ଲାଟଫର୍ମ ଆମେ ଡାନ୍ସିଂ ବୋଲିକି ଭୁକେଇ ରହିଛୁ ବଟ୍ ପରଫର୍ମାନ୍ସ ଦେଇଛୁ ତା ବାହାରେ ଡାନ୍ସିଂ ପରେ ପରେ ଦେନ୍ ଆସିଲା ଆକ୍ଟିଂ ଆକ୍ଟିଂରେ ଆମେ ସଡନ୍ ଗୋଟେ ଚାନ୍ସଟେ ପାଇଲି ପରଶୁରାମ ମୁଭି କଲି ଯେହେତୁ ଆପଣ ଇଏ ଡାଇରେକ୍ଟର ଥିଲେ ସେଥିରେ ମୋର ଲାଗି ଫର୍ଷ୍ଟ ଚ୍ୟାଲେଞ୍ଜ ହେଲା ପିଲା ଗୋଟେ ଯେ ପହଲା ମୁଭି ଆଏ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଗୋଟେ ଇଞ୍ଜିନିୟର କ୍ୟାରେକ୍ଟର ଆଉ ତା ସାଙ୍ଗେ ଲିଡ୍ ରୋଲ୍ର ମାନେ ଇଏ ଥିଲା ତ ସେଥିରେ ମୋତେ ବେଷ୍ଟ ଦେବାର ଥିଲା ମୋର ମୋ ଲାଗି ପହଲା ମୁଭି ଥିଲା ଆଉ ବହୁତ ପ୍ରେସର ଥିଲି ମୁଇଁ ଆଉ ବାକି ସବକର ଆଶୀର୍ବାଦ ସବକର ଭଲ ପାଇବାର ଆଉ ଆମ ଟିମ୍ ଏତିକି ଷ୍ଟ୍ରଙ୍ଗ ଟିମ୍ ଏତେ ବଢିଆ ଷ୍ଟ୍ରଙ୍ଗ ଟିମ୍ ଥିଲା ଆପଣ ଯେତିକି ସପୋର୍ଟ କଲେ ଆମକୁ ତ ମୁଇଁ ତ ବହୁତ କନଫିଡେଣ୍ଟଲି କଲି ଯାହା ବି ମୋର ପହଲା ଇଏ ଥିଲା ଆଉ ତାପରେ ଫେର ଷ୍ଟାର୍ଟ ହେଲା ଇଏ ଗୋଟେ ମୁଭି ତ କରିଦେବି ତାପରେ କାଣା ଆଗେ ମୋର ମଧ୍ୟ କ୍ୱେଶ୍ଚନ୍ ହେଇଥିଲା ତାପରେ ଆଗେ କାଁ କର୍ମି ତ ଭଲ ଆପ୍ରିସିଏସନ୍ ମିଳିଲା ପବ୍ଲିକ ସପୋର୍ଟ ବହୁତ ମିଳିଲା ଭିୟର୍ସ ଆମର ବହୁତ ବଢିଆ ଗଲା ଏଟା ଆଉ ଅଲମୋଷ୍ଟ ସକ୍ସେସଫୁଲ ଆମେ ହେଇଛୁ ତ ସେନୁ ଗୋଟେ ଭଲ ନାଁ ମୋର କ୍ରିଏଟ୍ ହେଲା ଆଉ ସେ ନାଁକେ ନେଇକିନା ମୁଇଁ ଆଗକେ ବଢି ବସିଲି ଆଉ ସେଥିର୍ଲାଗି ମୋତେ ଆହୁରି ଆସି ବସିଲା ଅଫର୍ ମାନେ ଡିଫରେଣ୍ଟ ଡିଫରେଣ୍ଟ ମୁଭି କରବାର ଲାଗି ଯେନ୍ତାକି ୱିନର୍ ଟାଇପ୍ କରିଲି ତାପରେ ଭୋକ୍ ଗୋଟେ ମୁଭି ମୁକ୍ତି ଦେନ୍ ଆଗେ ଫଲୋଇଂ ଅକ୍ସିଜେନ୍ ଆସୁଛେ ଆଉ ଆହୁରି ଗୋଟେ ମୁଭି ଅଛେ ଯେନ୍ତାକି ମାନେ କରବାର ବାକି ଅଛେ ଆଉ ଆମର ଗୋଟେ ଷ୍ଟୋରି ବି ଅଛେ ସେଥିର୍ଲାଗି ଆଉ ତାପରେ ସେ ଷ୍ଟ୍ରଗିଂ ପିରିୟଡ଼ଟା ମୋତେ ଏନ୍ତା ଥିଲା ଯେନ୍ତାକି ମାନେ କେବେ ଭୁଲି ନେଇ ପାରେ ଆଉ ସେଥିରୁ ମୁଁ ଶିଖିଛେ ବହୁତ ନିହାତି ଭାବେ ଯେନ୍ତା କହୁଥିଲେ ଆପଣ ଅନେକ ଗୁଡ଼ିଏ ଗେମ୍ କରୁଛନ୍ ଯେନ୍ଟାକି ଆପଣଙ୍କୁ ଗୋଟେ ସୁବର୍ଣ୍ଣ ସୁଯୋଗ ଦେଇଥିଲା ବା ସେ ସମୟରେ ଗୋଟେ ସେନ୍ସେସନ୍ ମୁଭି ଥିଲା ପରଶୁରାମ ନିହାତି ଭାବେ ସେ ସମୟରେ ଦର୍ଶକ ମାନେ ବହୁତ ମାନେ ଏକ୍ସାଇଟମେଣ୍ଟ ଥିଲା ଯେ ପରଶୁରାମ କାଣା କେ ନେଇକିରି ଆସୁଛେ କାହିଁକିନା ତାର ଗୋଟେ ବଢିଆ ଗୋଟେ ଷ୍ଟୋରି କେ ନେଇକିରି ମାନେ ଗୋଟେ ପିକ୍ଚରାଇଜେସନ୍ କରାହେଇଥିଲା ଆପଣଙ୍କର ଜୀବନ୍ତ ଅଭିନୟ ଦର୍ଶକ ମାନେ ଦେଖିଛନ୍ ଉପଭୋଗ କରିଛନ୍ ମଡେଲିଂ ଷ୍ଟାର୍ଟ କଲି ଷ୍ଟାର୍ଟ କଲା ବେଳକୁ ମୁଁ ବେଶୀ କିଛି ନେଇ ଜାଣିଲି ଆଉ ମୁଇଁ ଏନ୍ତା କାହାକେ ସ୍ପେସିଆଲି କାହାକେ ଫଲୋ ବି ନେଇ କରୁଥିଲି ଯେ ମୁଇଁ ଇ ଆକ୍ଟର୍କେ ଫଲୋ କରୁଛି ସେ ଆକ୍ଟର୍କେ ଫଲୋ କରୁଛି ଏନ୍ତା କିଛି ନେଇ ଥିଲି ବଟ୍ ହଁ ମୋ ଲାଇଫ୍ରେ ମୋର ଗୋଟେ ରୋଲ୍ ମଡ଼େଲ୍ ଥିଲେ ରୋହିତ ରୋହିତ ସିନ୍ଧେ ବୋଲିକିନା ଯିଏକି ମାନେ ଇଣ୍ଟରନ୍ୟାସନାଲ୍ ଆଇକନ୍ ଆନ୍ ମିଷ୍ଟର ଇଣ୍ଡିଆ ପାଇଥିଲେ ସେ 2019ରେ ଆଉ ସେଥିର୍ଲାଗି ଖାସ୍ ମୁଇଁ ତାଙ୍କୁ ମୋର ରୋଲ୍ ମଡ଼େଲ୍ ବୋଲି ଭାବ୍ସି ଆଉ ତାଙ୍କ କିଛିଟା ଜିନିଷ ମୋତେ ବହୁତ ଆଟ୍ରାକ୍ଟ କଲା ଯେ ନାଇଁ ମୁଁ ଦେଖିଲି ଯେ ଗୋଟେ ପିଲା ମଡ଼େଲ ହେବା ଲାଗି ଯିଏ ଚାହବା ଜଣେ ଯିଏ ମଡ଼େଲ ହେବା ଲାଗି ଚାହୁଁଛେ ବୋଲେ ଖାଲି ତାର ପର୍ସନାଲିଟି ନାହିଁ ତାର ସାଙ୍ଗେ ତାର ଲୁକ୍ ତାର ଆଟିଚ୍ୟୁଡ଼ ସବୁ ଜିନିଷ ପଜିଟିଭ୍ ହେବା ବହୁତ ଜରୁରୀ ଆଉ ଯେନ୍ଟାକି ମୋତେ ଗୋଟେ ପଜିଟିଭ୍ ଭାଇବ୍ ଦେଲା ଆଉ ମୋ ଭିତରେ ଗୋଟେ ଏନକରେଜମେଣ୍ଟ କ୍ରିଏଟ୍ କଲା ଯେ ମୁଇଁ ଆଗକେ ବଢ଼ିପାରିବି ବୋଲିକିନା ଆଉ ତାପରେ ମୁଇଁ ଚାନ୍ସ ପାଇଲି ଆମର ସେସନ୍ ଶୋରେ ମୋ ଲାଗି ଲକଡାଉନ୍ ଫେସି ଶୋରେ ଯେନ୍ତାକି ମୁଁ ୱିନର୍ ବି ରହିଛେ ଆଉ ସେଟା ଗୋଟେ ମୋର ଲାଗି ବହୁତ ବଡ଼ ପାର୍ଟ ଆଏ ଯେନ୍ଟାକି ମୋର ଫର୍ଷ୍ଟ ଟାଇମ୍ ହେଲେ କେମିତି ଗୋଟେ ଆସାଇନମେଣ୍ଟ ମୋତେ ମିଳିଥିଲା ଆଉ ମୁଁ ସେ ଆସାଇନମେଣ୍ଟ ବହୁତ ସକ୍ସେସଫୁଲି କଲି ଆଉ ଦେନ୍ ଆଇ ଫାଇନାଲି ଗଟ୍ ୱିନର୍ ବିକେମ୍ ୱିନର୍ ଆଉ ଦେନ୍ ତାପରେ ଏବେ ମୋତେ ସେଣ୍ଟ୍ରାଲ ଲାଗି ଚାନ୍ସ ମିଳିଛି ଏବେ ଯେ ଗ୍ଲୋବାଲ ମଡେଲ ଇଣ୍ଡିଆରେ ପାର୍ଟିସିପେଟ୍ କରିବାର ଲାଗି ଯେନ୍ଟାକି ପୁନେରେ ହେବାର ଅଛି ଭେରି ରିସେଣ୍ଟଲି ଆଉ ସେଥିଲାଗି ଅଲ୍ ଇଣ୍ଡିଆ ବେସିସ୍ରେ ମୁଇଁ ବଲାଙ୍ଗୀର ରିପ୍ରେଜେଣ୍ଟେଟିଭ୍ କରୁଛେ ଥ୍ୟାଙ୍କ ୟୁ ଭେରି ମଚ୍ ତ ଆଇ ହୋପ୍ ଯେ ସବକର ଭଲ ରହିବା ଏଟା ସବକର ଆଶୀର୍ବାଦ ଯଦି ମୋର ରହିବା ବୋଲେ ଗ୍ଲୋବାଲ ମଡେଲ ଇଣ୍ଡିଆ ବି ମୁଇଁ ବାଧ୍ୟ ଜିତିକି ଆଣି ହେଲୁ ନିହାତି ଆମର ବି ବେଷ୍ଟ ୱିଶେସ୍ ହେଉଛି ଥ୍ୟାଙ୍କ ୟୁ ଥ୍ୟାଙ୍କ ୟୁ ସୋ ମଚ୍ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ମାଙ୍କ ପାଖରେ ପ୍ରାର୍ଥନା କରୁଛୁ ଆପଣ ସେ ଏଚିଭମେଣ୍ଟଟା ନେଇକିରି ଆସୁନ୍ ଏବଂ ଗର୍ବ ଗୌରବ ଆମକୁ ବି ଲାଗ୍ବା ନିହାତି ଭାବେ ଯେନ୍ତା କି କହୁଥିଲେ ଯେ ଆପଣଙ୍କର ପଢା କ୍ୟାରିୟର ଆପଣ ଯଦି ଡ୍ୟାନ୍ସ କରୁଛନ୍ କିମ୍ବା କୌଣସି କଳାର ଅଧିକାରୀ ଅଛନ୍ ସେ ସମୟରେ କଲେଜରେ ପଢୁଛନ୍ ତ ନିହାତି ଭାବେ କିଛି ରୋମାଣ୍ଟିକ୍ ନେସ୍ କିଛି ତାର ସାଙ୍ଗେ ସାଙ୍ଗେ କିଛି ଝିଅଙ୍କର
संस्पर्श हेबार बहुत चांस बहुत लोग कहते हीरो से हीरो मंदर बहुत से दीवाना दीवानी बाकी पढ़ापढ़ी खास मना करना सांग मान को बहुत एंता तो भल डाबाटा मतलब सबको मिली पुओ हो झियो हो बाकी हम केतरा एंता मेमोरी होचे जेने कि माने अबुला स्मृति है आ कॉलेज रो टाइम उठे ही अलग आसी सब को लाइफ रे या ती जेन अबुला स्मृति को बाबुल जों से स्मृति ता जदी हमर पाखे जदी किछा शेयर करि परते ताले हम दोस्त को मन बोले शेयर हां श्योर डेफिनेटली वेल एंता हितला जे एनुअल फंक्शन थिला रानो कॉलेज रे आ मई पार्टिसिपेट करि छे बोली जेंतली बहुत लोग जेंतली जे लकी पार्टिसिपेट करि छे ता दुई दिन आगरु मतलब बहुत सीवियर जोर थिला आ जें से लेके मुई डाउट थी जे पार्टिसिपेट करि पारमे कि नहीं तो मुई कॉलेज भी नहीं जे करते तो इवन कोचिंग भी नहीं करते तो मते हमर क्लासमेट माने जते कि हमर बैचमेट थिले हमर आर्ट ब्लॉक रे मोर बैच रो माने मैक्सिमम पो जियो मिसिना घर के आथि थिले चार बुके धरि किना हॉलिक्स सोलिक धरि किना तई आइ थिले मोर बहुत इमोशनल मोमेंट थिला इटा कहवा लगे आई थी लकी तो असली चुवा डांस करू छी तो जेने के मोले बहुत बड़ एनकरेजिंग और इमोशनल मोमेंट थी बोले निहाती बाबा एटा गो बड़ भारी छुट्टी है जेने के तमने एनकरेज मोमेंट आज जदी से लेवल को इतनी दूर आसी परिचन तो सेटा भी निहाती बाबा किछटा एनकरेज करी छी बिल्कुल निहाती बाबा तो बहुत वाइटल रोल मूव है माने मोर लाइफ से का छी जे मन करते एनकरेजमेंट देखि ना के मते निश्चय में सेल्फ रिलीफ करी आउ मुई मोटी भोने लगे बस स्टील जाइना से मन कर ताली जितरे जे मुई जाइना एबे मुई बहुत मोर दुदो मिल जे माने मैं कहला हो गया रे जे मन कर ताली जितने मुई जतले चालते जाउतली हम इतले स्टेज रे एंट्री कोली एंड जतले म्यूजिक बजला मते बहुत झाल दिखला से टाइम में आ परफॉर्म करी पारमी कि नि मुने इथे बट से मन कर एनकरेजमेंट और से ताली लागी त मन को विश्वास मोर पे जितला सेटा कि नि के मैं आके बोलीतली आ द शो वाज हिट मते बाकी
ଆମର ମନେ ଅଛି ସେ ଟାଇମରେ ଲେଟ୍ ନାଇଟ୍ ତକ ସୁଟିଂ ଲେଟ୍ ନାଇଟ୍ ତିନ ଚାର ବାଇ ଆଉ ସେ ସମୟ ସମୟ ଥିଲା ଶୀତ ମାସ ଥିଲା ଶୀତ ମାସ ଥିଲା ମୋର ଗୋଟେ ଫନି ମୋମେଣ୍ଟ ମୋର ମନେ ଅଛି ଆପଣଙ୍କର ମନେ ଯିବା କିରି କହିପାରେ ପର୍ଶୁର ଆମର ଯେ ବିଲିୟନ ଥିଲେ ତାଙ୍କର ଗୋଟେ ଯେନ୍ କୋର୍ଟ ଥିଲା ମୁଁ ସେ କୋର୍ଟ କୋର୍ଟ ଦେଇଥିଲେ ବହୁତ ବଢିଆ କ୍ୱେଶ୍ଚିନ୍ ପଚାରିଲେ ଏଇଟା ଗୋଟେ ମୋର ବହୁତ ଇମୋସନାଲ କ୍ୱେଶ୍ଚିନ୍ କାହିଁ କି ଷ୍ଟାର୍ଟିଂ ଡେ ୱାନ୍ ଯେତେବେଳେ ମୁଇଁ ଘରେ କହିଲି ଯେ ମୁଇଁ ଡାନ୍ସ ଶିଖୁଛେ କି ଶିଖିବାର ଚାହୁଁଛେ ସେଦିନ ସେମାନଙ୍କୁ ସପୋର୍ଟ କରି ଆସିଛନ୍ ମୋର ମା ବାପା କେବେ ମୋତେ ଦିନେ ନାଇଁ କହି ହଁ ଲେଟ୍ ହେଲେ ସେଟା କହିସନ୍ ଆଉ ସବୁ ପ୍ୟାରେଣ୍ଟସ୍ କହିସନ୍ ଆଉ କହିବା କଥା କି କାହିଁ କି ଅନୁଶାସନ ବି ଜରୁରୀ ହେ ଡିସିପ୍ଲିନ୍ ବି ଜରୁରୀ ହେ ବାକି ଇଆଡ଼େ ମୁଁ ବି ତ ମଜବୁର ଥିଲି ତ ସେଥିଲାଗି ଲେଟ୍ ହେଇଯାଏ ବଟ୍ ହଁ ସେ ଲେଟ୍ ହେଲା ପରେ ବି ମୋତେ ଗାଇ ଦେଲା ପରେ ବି ଫେର୍ ବି ନେକ୍ସଟ ଏବେ ମୁଁ କହିବି ମୋ ପ୍ରୋଗ୍ରାମ୍ ଅଛି ମୋତେ ଯିବା ପଡ଼ବା ତ ମୋତେ କେବେ ଦିନେ ନାଇଁ ଅଟକେ ମୋର ମା ବାପା ଆଉ ସେଥିଲାଗି ମୁଁ ଭଗବାନଙ୍କ ଆଗେ ପ୍ରାର୍ଥନା କରମି ଯେ ମୋ ବାପା ସବୁଦିନ ଭଲ ରହନ୍ ଆଉ ଖୁସ ରହନ୍ ଆଉ ମୁଇଁ ତାଙ୍କର ଖୁସିର କାରଣ ହେମି ସଦା ବେଲେ ଏଇଟା ହିଁ ଚେଷ୍ଟା କରସି ଆଉ ସବୁ ସେ ତାଙ୍କୁ ହିଁ ଦେମି ଯେ ସେମାନେ ମୋତେ ଯେନ୍ ଏନକରେଜ୍ କଲେ ଯେନ୍ ଆଗେ ବଢ଼ବା ଲାଗି ଯେନ୍ ଗୋଟେ ସୁଯୋଗଟେ ଦେଲେ ଆଉ କେବେ ଅଟକେଇ ନେଇ ସେ ମଡେଲିଂ ହଉ କି ଆକ୍ଟିଂ ହଉ କି ଇଭେନ୍ ଆମ ଡାନ୍ସ ହଉ ବହୁତ ବହୁତ ହ୍ୟାଟ୍ସ ଅଫ୍ ଟୁ ଦେମ୍ ନିହାତି ବାପରେ ବର୍ତ୍ତମାନ ଆମର ଏବେ 3 ନମ୍ବର କ୍ୱେଶ୍ଚନ ଯେନ୍ କ୍ୱେଶ୍ଚନ କି ଅଛି ଆପଣଙ୍କର ପର୍ସନାଲ ଏରିଆରେ ତ ଆପଣ ଜାଣିଛନ୍ ସମସ୍ତେ ଯେ ଲକି ଗୋଟେ ରୋମାଣ୍ଟିକ ବଏ ଆପଣ ସେତେବେଳେ ହୁଏତ ଆପଣ ଆମକୁ ବୁଲେଇ ଦେଇଥିଲେ କଥାଟା ସ୍ପଷ୍ଟ ନାଇଁ କରିଥିଲେ କିନ୍ତୁ ବର୍ତ୍ତମାନ ହେତୁ ଯେହେତୁ ଆମର ରାପିଡ୍ ଫେୟାର ନାଉ ଗୋଆ ଯିବାର ଥିଲା ମୋତେ ମୋତେ
ଚାଇଲ୍ଡ ଆର୍ଟିଷ୍ଟ ଆପଣ ମେ ବି ଦେଖିଥିବେ ସନି ଦିଓଲ ଗୋଟେ ନାଇଣ୍ଟିଜ୍ ର ଏଡ୍ ଆସୁଥିଲା ସନି ଦିଓଲ ସାଙ୍ଗେ ଗୋଟେ ଛୋଟ ଛୁଆଟେ ଆସୁଥିଲେ ତ ଯଦି ମୋ ଲକ୍ ଫେଭର କରିଛି ତା ଯଦି ମୁଁ ଯାଇପାରିଥିଲି ମୋତେ ଯଦି ହେଇଥିଲା ମୋ ଫଟୋ ଫଟୋ ସବୁ ନେଇଥିଲେ ସବୁ ହେଇଥିଲା ବଟ୍ ମୁଁ ଲାଷ୍ଟ କଟି ଯାଇଥିଲି ତ ସେଟା ଗୋଟେ ମୋର ଲାଇଫ୍ ଗୋଟେ ଅଫସୋସ୍ ଥିଲା ଯେ ମୁଁ ସେମାନେ ନାଇଁ ଯାଇପାରିଲି ବୋଲି ଯେ ହେଇଥିଲା ବୋଲେ ମେ ବି ମୁଁ ସେ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସେ ଟାଇମ୍ରେ ମୁଁ ଜଏନ୍ କରିପାରିଥିଲି ଆଉ ବୋଧେ ଲୋକଲୋଚନରେ ଆସିପାରିଥିଲି ଆଉ ତାପରେ ଯଦି ଆପଣ ମୋତେ କହିବେ କମ୍ପିଟିସନ୍ ବା କମ୍ପିଟିଟର କଥା ତ ମୁଁ କେବେ କାହାକୁ କମ୍ପିଟିଟର ବୋଲି ନେଇ ଭାବେ ମୁଁ ବସ୍ ମୋର ସେ କିଛି କଥା ନାହିଁ ବର୍ତ୍ତମାନ ସେ ତା ପାର କରିକିରି ଆପଣ ଆଗକେ ଆସିଛନ୍ ବର୍ତ୍ତମାନ ବାହାରକେ ଟଚ୍ କରିଛନ୍ ତ ବର୍ତ୍ତମାନ ଏହେଲେ ଯେନ୍ ଆମର କଳା ଲାଇନ୍ରେ ଅଛନ୍ ତା ସାଙ୍ଗେ ସାଙ୍ଗେ ପର୍ସନାଲ୍ କ୍ୟାରିୟର୍ ଅଛି ଆପଣଙ୍କ ପାଞ୍ଚ ନମ୍ବର କ୍ୱେଶ୍ଚନ୍ ଅନ୍ତିମ କ୍ୱେଶ୍ଚନ୍ ତ ଆମେ ନିହାତି ଭାବେ ଆପଣଙ୍କ ଲାଗି ଡିଫିକଲ୍ଟ ହେଇପାରେ ତାକି ଆମେ ପଚାରୁଛୁ ଯେ ଆପଣ ଯଦି କଳାକାର ଲାଇନ୍କେ ଯଦି ଆସିଛନ୍ ଦେଖନ୍ ଜୀବିକା ଗୋଟେ ଆଉ ନିଜର ସୌକି ନିଜର କଳା ଗୋଟେ ଆଉ ରିସେଣ୍ଟଲି ମୁଁ ଆପଣ ଜଷ୍ଟ ଟିକେ ଆଗରୁ କହିଛି ଯେ କଳା ମୋର ଗର୍ଲଫ୍ରେଣ୍ଡ ବି ଆଉ ମୋର ୱାଇଫ୍ ବି ତ ମୋର ୱାଇଫ୍ କେନ୍ଦ୍ର ଛାଡ଼ି ନେଇପାରେ ବୃତ୍ତିକେ ବି ଛାଡ଼ି ନେଇପାରେ ଯେହେତୁ ଜୀବିକା ଆମର ବାକି ୱାଇଫ୍ ବି ଛାଡ଼ି ନେଇ ହୁଏ ତ ଦୁଇଜଣଙ୍କୁ ମୁଁ ଟ୍ରାଏ କରିମି ବାଲାନ୍ସ କରିକି ଆଣିକିନା ଯିବା ଲାଗି ଆଗେ ପଢ଼ବା ଲାଗି ଇକ୍ୱାଲ ରଖ୍ମି ଦୁଇଟାକେ ଆଉ ଭଗବାନଙ୍କର ଆଗେ ଏତିକି ନମ୍ବର ପ୍ରାର୍ଥନା ରହିବା ଯେ ମୋତେ ଏତିକି ଶକ୍ତି ଦଉ ଯେ ମୁଇଁ ଦୁଇଟାକେ ବାଲାନ୍ସ କରିକି ଆଗେ ବଢ଼ିପାରମି ଆଉ ଆଗେ ମାସ ହମଲେ ଭରସା ନିହାତି ଭାବେ ଆମେ ଆମର ରିପିଟ ଫାୟାର ରାଉଣ୍ଡ ସରିଯାଇଛେ ତ ବର୍ତ୍ତମାନ ନିହାତି ଭାବେ ଯେନ୍ଟାକି ଆମେ ଆଲୋଚନା ବି କରିପାରିବେ ତାଙ୍କ ସାଙ୍ଗେ ବହୁତ ଗୁଡ଼ାଏ ଜିନିଷ ଅଛି ବହୁତ କଳାର ଅଧିକାରୀ ଆପଣମାନେ ଦେଖିଥିବେ ଜାଣିଥିବେ ଅନେକ ପ୍ରୋଗ୍ରାମରେ ଅନେକ ଷ୍ଟେଜ୍ ପ୍ରୋଗ୍ରାମ ହଉ କି ଅନଲାଇନ୍ ପ୍ରୋଗ୍ରାମ ହଉ ଅନେକ ପ୍ରୋଗ୍ରାମରେ ସେ ହୋଷ୍ଟିଂ ବି କରିଛନ୍ ବହୁତଟେ ଅପରଚୁନିଟି ତାଙ୍କର ପାଖରେ ଅଛି ସେ କଳା ଲାଇନ୍କେ ଛାଡ଼ିକରି ମୁହୂର୍ତ୍ତେ ବି ନେଇପାରନ୍ ମୋର ଜାଣିବାର ହିସାବରେ ଆଜି ତାଙ୍କୁ ଆମେ ପାଇଛୁ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଜିନିଷ ଜାଣିବାର ଲାଗି ପାଇଲି ଯେ ତାଙ୍କ ପାଖରେ ଗୋଟେ ଆଉ ଗୋଟେ ହିଡେନ୍ ଟ୍ୟାଲେଣ୍ଟ ଅଛି ଯେନ୍ଟାକି ସେ ବହୁତ ବଢ଼ିଆ ଗୀତ ବି ଗାଇସନ୍ ନିହାତି ଭାବେ ଆମେ ସେ ଗୀତ ଗାଇକରି ଆପଣମାନଙ୍କୁ ଶୁଣାବେ ବୋଲିକରି ବି ଅନୁରୋଧ କରୁ ଠିକ ଅଛି ଯଦି କହିଲେ ନହେଲେ ମୁଁ ଆପଣଙ୍କୁ ମନା ତ ନାଇଁ କରିବାର କେବେ ଆତକ୍ତ ନାଇଁ କରି ଆଉ ଠିକ ଅଛି ଯଦି ଓଡ଼ିଶା ଶୁଣିବାକୁ ଚାହିଁବେ ତ ସିଓର ସାର୍ ଆପଣଙ୍କୁ ଠିକ ଅଛି ଆମର ସମ୍ବଲପୁରୀ ଦିନର କଥା ତ ଆପଣ ସମ୍ବଲପୁରୀ ଗାନ ଟିକେ ଗାଇବାକୁ ଚାହିଁବି ଫଙ୍କସନ୍ ଥ୍ୟାଙ୍କ ୟୁ ହରେ ଜନ ଏ ଜନ ହରେ ଜନ ଏ ଜନ ଟିକେ ଶୁଣି ଯାଇଚନ୍ ଟିକେ ରହି ଯାଇଚନ୍ ଟିକେ ଶୁଣି ଯାଇଚନ୍ ଟିକେ ରହି ଯାଦଲେ ତୁଇ କେତେ ଲୁକୁଛୁ ଲୁକ ଲୁକାଣି କେତେ ଖେଳୁଛୁ ବଦତରେ ତୁ କେତେ ଲୁକୁଛୁ ଲୁକ ଲୁକାଣି କେତେ ଖେଳୁଛୁ ମୋର ପ୍ରିୟା ମୋର ଠାନୁ ରୁଷିଛେ ମୋର ପ୍ରିୟା କେ ବୁଝେଇ ଯାନ୍ ଏ ଚମ୍ ହାରେ ଚମ୍ ଏ ଚମ୍ ହାରେ ଜନ୍ ଏ ଚମ୍ ଟିକେ ଶୁଣି ଯା ଏ ଚମ୍ ଟିକେ ରହି ଯା ଫୁଲେଇ ପ୍ରିୟା ମୋର ନାଇଁ ବୁଝେ କିଛି ଛନେ କି ମୁଁ ଫୁଲାସି ଛନେ କି ମୁଁ ଫୁଲାସି ନାଇଁ ହେଲା କଥା କହୁଥିସି ସେ ତ କହିଲେ କାନ୍ଦି ଡରାସି କହିଲେ କାନ୍ଦି ଡରାସି
बादा तारे दिखे ते लुकुचु लुक लुकानी के ते घेरुचु बादा तारे दिखे ते लुकुचु रे लुक लुकानी के ते घेरुचु मोर प्रिया वठानुर फीचे मोर प्रिया के बुझे जा ए चम ठीके सुनी जा ए चम ठीके रही जा माने पहले नहीं सोरे जे माने जे प्रकार रो गुटे गीत सुनाले आ देखि बे हार्ट टचिंग हार्ट फीलिंग बहुत बहुत गीत रे देखु त अपन त ओन फीलिंग्स रही जे ओन आईडी रही जे यहाँ भावे बहुत सुंदर आपन कर गुटे फिल्म चैनल देखा जे आबे आज अपन कार्यक्रम माध्यम रे आज बाहर करि पारि छु यहाँ भावे खुशी लाग थैंक यू वेरी मच वर्तमान हमर ओरल डिस्कशन सॉरी सारी थी तो वर्तमान मुई खाली आपन को गुटे अपील करबि कि आपन हमर दर्शक मान को जे माने नुवा पीढ़ी रे कलाकार आछन तांको लेई काम छै हमर दर्शक ओके ठीक अछि नमस्कार समस्तंकु दर्शक बंधु आउ तार संगे जेते भी आमर नव कलाकार माने आसुचन जेते भी नूतन कलाकार माने बे आउटलाइन के आसुचन सबके मोर बहुत ही बेस्ट विशेस शुभकामना रही छे जेसे माने आके आसुन वर्ल्ड इज नॉट इनफ एंड स्काई इज नॉट लिमिट एटा उठे डायलॉग तो छे जेंडे के मैं आपको इतक कहवा लिया जे हमें जेते भी कोई परमा ना बहुत कम है बस केबे चेष्टा छाड़वार कथा नहीं से आउ केतला आशा नहीं छाड़वार कथा जे मुई जिनिसटा नाही करि पारे जदी हमें फर्स्ट फेलियर भी हला तो नेक्स्ट सक्सेस अछि बिकॉज़ फेलियर इज द पिलर ऑफ सक्सेस तो बस आके बढ़ते जाऊ हवा कहले कि हमें भी जीरो रु स्टार्ट करी छु और आज जहां भी अछु सब आपन मन को लागि तो आपन माने भी जीरो स्टार्ट करू आके हो गया सरपा आपन मन को बोलिए सब देख धन्यवाद बहुत बहुत धन्यवाद धन्यवाद आपन मान को हमें आपन माने देखुतले जेंदा कि हमर गोटे भिन्न कार्यक्रम एक टॉक शो जेंतरे कि आपन माने समस्त प्रकार रो जेन माने आज चर्चित अच्छा जेन माने समाज लागि काम करछन जेन माने आमर कलाकार लागि आमर संस्कृति लागि आमर परंपरा लागि काम करछन से मान को एंदा आमे भेटि दमु आज आपन मान को गहन रे थिले गुटे एंदा गुटे भिन्न कलाकार नेक्स्ट आमे आगामी अध्याय रे आउ जने कलाकार को भेटि दमु से ते दिन तो आमर संगे ट्यून स्टेडियम एवं आमर यूट्यूब के लाइक करू शेयर करू एवं आपन को मतामत दवाटा नै धन्यवाद नमस्कार।